ନମସ୍କାର, ମୁଁ ସୁରଜ ଲାଲ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଲା ଭଳି ମଣିଷ ସମାଜ ପ୍ରକୃତିର ସହ ଖେଳି ଆଧୁନିକରଣ ନାମରେ ବିଭିନ୍ନ ପ୍ରକାର ଆପତ୍ତି ଡାକି ଆଣୁଛି। କିନ୍ତୁ ଘଟି ଯାଇଥିବା ଭୁଲରୁ ହିଁ ଶିକ୍ଷା ଲାଭ କରି ସେହି ଭୁଲକୁ ସୁଧାରିବା ହେଉଛି ବୁଦ୍ଧିମାନର କାମ। ବର୍ତ୍ତମାନର ଆଧୁନିକ ଯୁଗରେ ଉନ୍ନତ ମାନର ରାସ୍ତାଘାଟ ଅତି ଆବଶ୍ୟକତା ରହିଛି। ବିଶେଷ କରି ରେଳପଥ, ବିମାନ ନଥିବା ଆମ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ପ୍ରକାର ବ୍ୟବସାୟ, ବାଣିଜ୍ୟ, ଗମନାଗମନ ଏବଂ ସମସ୍ତ ଅର୍ଥନୈତିକ କାରବାର ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଆମେ ସ୍ଥଳପଥ ଉପରେ ହିଁ ନିର୍ଭର କରିଥାଉ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଏକ ଜ୍ୱଳନ୍ତ ଉଦାହରଣ ନେଇ ଆମେ ଜାଣିବାକୁ ଚେଷ୍ଟା କରିବା, ଆଧୁନିକରଣ ନାମରେ ପ୍ରକୃତିର ସହ ଆମେ କିଭଳି ଭାବେ ଖେଳି ନିଜ ପାଇଁ ନିଜେ ବିପଦ ନିମନ୍ତ୍ରଣ କରୁଛୁ। ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ମୁଖ୍ୟ ରାସ୍ତା ବା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର। ଆପଣମାନେ ଦେଖିପାରିବେ, ଉନ୍ନତିକରଣ ନାମରେ, ରାସ୍ତା ପ୍ରଶସ୍ତିକରଣ ନାମରେ କିଭଳି ଭାବେ ଏକ ବିରାଟକାୟ ବଟ ଗଛକୁ ଏଠାରେ କଟାଯାଇଛି। ଆପଣମାନେ ଅନୁମାନ କରିପାରୁଥିବେ, କିଭଳି ଭାବେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏହି ବିରାଟକାୟ ବଟଗଛ ମଣିଷ ସମାଜ, ଏହି ଜୀବଜଗତର ପଶୁପକ୍ଷୀମାନଙ୍କର ଉପକାର କରି ଆସୁଥିବ। ଏବଂ ମୁଁ ମଧ୍ୟ ଅନୁମାନ କରିପାରୁଛି, ଆଉ ଆଗାମୀ 40-50 ବର୍ଷ ଏହି ବୃକ୍ଷ ମଣିଷ ସମାଜ, ଏହି ଜୀବଜଗତର ଉପକାର କରିଥାନ୍ତା। କିନ୍ତୁ ଉନ୍ନତିକରଣ ନାମରେ ମଣିଷ ସମାଜ ଏହିଭଳି ବିରାଟକାୟ ଗଛକୁ ମଧ୍ୟ ସଫା କରିବାରେ ପଛାଉନାହିଁ। ନବରଙ୍ଗପୁରଠାରେ ଏହା କେବଳ ଏକମାତ୍ର ଗଛ ନୁହେଁ। ରାସ୍ତା ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ନାମରେ ମାଝିଗୁଡ଼ା ଠାରୁ ଆରମ୍ଭ କରି ଇନ୍ଦ୍ରାବତୀ ନଦୀ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟରରେ ଥିବା ଉଭୟ ପାର୍ଶ୍ୱରେ ଥିବା ଅନେକ ମୂଲ୍ୟବାନ ଗଛକୁ ରାସ୍ତା ଉନ୍ନତିକରଣ ନାମରେ ଏଭଳି ଭାବେ କଟାଯାଇଛି। ଅନାବଶ୍ୟକ ସ୍ଥଳେ ରାସ୍ତା ପ୍ରଶସ୍ତିକରଣ ନାମରେ 857ଟି ଛୋଟ ବଡ଼ ଓ ଅନେକ ମୂଲ୍ୟବାନ ଗଛକୁ କଟାଗଲା। ଏହା ଆମ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। କିନ୍ତୁ ବନ ବିଭାଗ ଏହାର ପ୍ରତିବଦଳରେ ଏଠାରେ ଅନେକ ନୂତନ ଚାରା, ନୂତନ ଗଛ ଲଗାଇବାର ଆବଶ୍ୟକ ଥିଲା। ମୁଁ ସ୍ଥାନୀୟ ବାସିନ୍ଦା ହେଇଥିଲେ ସୁଦ୍ଧା ଗଛ କଟାଯିବାର ପ୍ରାୟ 2 ବର୍ଷ ହେବାକୁ ବସିଲାଣି, କିନ୍ତୁ ଜାଣିପାରୁନାହିଁ, ଏହି ଯେଉଁ ମୂଲ୍ୟବାନ 857ଟି ଗଛ କଟାଗଲା, ତାହାର ପ୍ରତିବଦଳରେ ତାହାର 2-3 ଗୁଣ ଆକାରରେ କେଉଁଠାରେ ନୂତନ ବୃକ୍ଷରୋପଣ କରାଗଲା? ଏହା ଦୁର୍ଭାଗ୍ୟ ଏବଂ ଚିନ୍ତାଜନକ ବିଷୟ ଅଟେ। ଏହି ବୃକ୍ଷରୋପଣ ସମ୍ପର୍କରେ ଏକ ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ଯେଉଁଠାରେ ବନ ବିଭାଗ ସ୍ପଷ୍ଟୀକରଣ ଦେଇଛନ୍ତି, ନବରଙ୍ଗପୁର ସଦର ମହକୁମାଠାରେ ଯେଉଁ ବିରାଟ ବିରାଟ 857ଟି ଗଛ କଟାଗଲା, ତାହାର କ୍ଷତିପୂରଣ ସ୍ୱରୂପ ପାପଡ଼ାହାଣ୍ଡି ଠାରୁ ମୈଦଲପୁର ଯାଉଥିବା ରାସ୍ତା ପାର୍ଶ୍ୱରେ 2 ଗୁଣା ଗଛ ଲଗାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ନବରଙ୍ଗପୁର ସଦରଠାରେ ଗଛ କଟାଗଲା ଆଉ ନବରଙ୍ଗପୁର କ୍ଷତ ସହିଲା, ସେତେବେଳେ ନବରଙ୍ଗପୁର ଠାରେ ହିଁ ଗଛ ଲଗାଇବାର ଆବଶ୍ୟକତା ଥିଲା। ମୁଁ ଜାଣି ଆଶ୍ଚର୍ଯ୍ୟ ହେଉଛି, ନବରଙ୍ଗପୁର ଠାରେ ଅନେକ ସରକାରୀ ଜାଗା ଅଛି, ଅନେକ ଖୋଲା ପଡ଼ିଆ ଅଛି ଏବଂ ନୂତନ ଭାବେ ବାଇପାସ୍ ରୋଡ଼ ମଧ୍ୟ ହୋଇଅଛି। ବାଇପାସ୍ର ଉଭୟ ପକ୍ଷରେ ମଧ୍ୟ ଏହି ନୂତନ ଗଛ ଲଗାଯାଇ ପାରିଥାନ୍ତା। କିନ୍ତୁ ପ୍ରଶାସନ ନବରଙ୍ଗପୁରରେ ଗଛ କାଟୁଛି ଏବଂ ଅନ୍ୟ ଏକ ସ୍ଥାନରେ ଗଛ ରୋପଣ କରୁଛି। ଏହା ତ ଏଭଳି ହେଲା, ମୋ ହାତରେ କ୍ଷତ ଲାଗିଛି କିନ୍ତୁ ଚିକିତ୍ସା ଗୋଡ଼ର ହେଉଛି। ବାରମ୍ବାର କହୁଛି, ସରକାର ପ୍ରଶାସନ ପକ୍ଷରୁ ଆମମାନଙ୍କ ନିମନ୍ତେ ହେଉଥିବା ବିଭିନ୍ନ ଉନ୍ନତିକରଣ କାମର ବିରୋଧ ମୁଁ ଆଦୌ କରୁନି। କିନ୍ତୁ ଅନାବଶ୍ୟକ ସ୍ଥଳେ ଗଛ କଟାଯିବା ଏବଂ ନୂତନ ଗଛ ନ ଲଗାଯିବା ଏକ ଦୁଃଖର ବିଷୟ ଅଟେ। ଏଭଳି ଦୁଃଖଦ ଘଟଣା ଘଟିବାରେ ଆମେ ମଧ୍ୟ ସମ ପରିମାଣର ଦାୟୀ ଅଟୁ। ସମସ୍ତ ବିଷୟ କେବଳ ପ୍ରଶାସନ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସି ରହି ଦେଖୁଛୁ। ଆପଣ ଥରେ ନିଜେ ଚିନ୍ତା କରନ୍ତୁ, ଆମେ ଏକ ସଚେତନ ନାଗରିକ ହିସାବରେ ଏଠାରେ ଆମର କ'ଣ ଭୂମିକା ରହିଥିଲା? କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପ୍ରଶାସନର ତାଳମେଳର ଅଭାବ ହେଉ କି କୌଣସି କାରଣ ହେଉ, ଅଯଥାରେ ବଳି ପଡ଼ିଲା 857ଟି ମୂଲ୍ୟବାନ ଗଛ। ବର୍ତ୍ତମାନ ସମୟରେ ଆମ ଅଞ୍ଚଳର ଉନ୍ନତି ନିମନ୍ତେ ଅନେକ ପ୍ରକାର ରାସ୍ତାଘାଟ କରିବାର ଆବଶ୍ୟକତା ଅଛି ଏବଂ ଏହାକୁ ମୁଁ ବିରୋଧ କରୁନାହିଁ। ଏହା ଅତି ଆବଶ୍ୟକତା ରହିଛି। କିନ୍ତୁ ଦୁଃଖର ବିଷୟ, ବିନା କାରଣରେ ଅନାବଶ୍ୟକ ସ୍ଥଳେ ବଳି ପଡ଼ିଲା 857ଟି ମୂଲ୍ୟବାନ ଗଛ। ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଏହି ବାର୍ତ୍ତା ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଏକ ପ୍ରୟାସ କରିଥିଲି। ଭୁଲ ଥିଲେ କ୍ଷମା କରିବେ। ଏବଂ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଅନେକ ଅନେକ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏହା ନିଶ୍ଚିତ ଭାବେ ମୋତେ ଉତ୍ସାହିତ କରିଛି। ଯଦି ଏହି ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ମତାମତ ରଖନ୍ତୁ। ଧନ୍ୟବାଦ।